ଗଳି ଭିତରେ ଦେଖିବା ପାସ୍ତା ଦୋକାନ, ଏଇଟା ଆମ ପାସ୍ତା ଦୋକାନ, ଭିତରେ କ'ଣ କ'ଣ ଅଛି କେମିତି ଭଲ ହେଇଛି। Bye bye, thank you. ଖ୍ରୀଷ୍ଟମାସ ନ୍ୟୁ ଇୟର ପାଇଁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସେଇଟା ପୁରା ଲାଇଟ୍ରେ ଲେଖିଛନ୍ତି ଏଲ୍ଇଡ଼ିରେ। ଏଇଟା ସଗଟା ଏଇଟା ସଗ ଷ୍ଟୋର୍ଟା ଗୁଚି ଅଛି
କିନ୍ତୁ ବଢ଼ିଆ କରିଛନ୍ତି ହେଇଛି ଗୋଟେ ମଲ୍ ଟାଇପ୍ର ଆଉ ମଲ୍ ଟାଇପ୍ର ଗୋଟେ ବହୁତ ସୁନ୍ଦର ଆଫୋର୍ଡେବଲ୍ ପ୍ରାଇସ୍ ମାନେ ସେମାନେ ପ୍ରଥମେ ବ୍ରାଣ୍ଡେଡ଼୍ ରଖିଛନ୍ତି ତାପରେ ଟିକେ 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 ମାନେ ବ୍ରାଣ୍ଡେଡ଼୍ କିନ୍ତୁ ପ୍ରାଇସ୍ ଅନୁସାରେ କମ୍ କମ୍ ରଖିଛନ୍ତି ଯେତେ ଫ୍ଲୋର୍ ଉପରେ ଯିବି ସେତେ ଶସ୍ତା ମିଳିବ ଏଠି ସବୁ ମାନେ ମୁଁ ଜାଣିବା ବ୍ରାଣ୍ଡ ଗୁଡ଼ାକ ଅଛି ଦି ନର୍ଥ ଫେସ୍ ଏଗୁଡ଼ାକ ସବୁ ଆଫୋର୍ଡେବଲ୍ କରିହେବ ଜାଣ୍ଟ ସ୍ପୋର୍ଟ୍ସ ଜିନିଷ ଫାଇଲା ଫିଲା ଫିଲା ତାପରେ ସେଗୁଡ଼ା ଶସ୍ତା ଟିକେ ଆସିବ ତାପରେ ସବୁ ଜିନିଷ ଅଛି ଆଉ ଏଇଟା ଟୋଟାଲ ଫିଲାର ସବୁ ରଖିଛି ଏଇଟା ଫିଲା ସପ୍ଟା ସବୁ ଫିଲାର ଫିଲାର ଜୋତା ଫିଲାର ଟୋପି ସବୁ ପ୍ରାଇସ୍ କମ୍ ଅଛି ବୋଲି ବେଶୀ ଲୋକ ଅଛନ୍ତି ମାନେ ଆଫୋର୍ଡେବଲ୍ ମାନେ ବ୍ରାଣ୍ଡେଡ଼୍ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ କମ୍ ଅଛି ବୋଲି ବହୁତ ଲୋକ ଏଠି ସପିଂ କରୁଛନ୍ତି ଆଉ ମୁଜିଟା ବେଷ୍ଟ ୪୯୦ ଭଲ ଅଛି ନା ପୁରା କ୍ୱାଲିଟି କପଡ଼ା ଇଏ ପୁରା କ୍ୱାଲିଟି ପୁରା କଟନ୍ ପୁରା ମୁଜି ବହୁତ ବହୁତ ଆଡ଼େ ଷ୍ଟୋର୍ ଅଛି ଏବେ ୱିଣ୍ଟର୍ କଲେକ୍ସନ୍ ଗୁଡ଼ାକ ଅଛି ସାଙ୍ଗମାନେ ମୁଁ ଏଇଠି ରହିଣ୍ଟ କରୁଛି ବ୍ଲଗ୍ କେମିତି ଲାଗିଲା ଯଦି ଭଲ ଲାଗିଥିବ ଲାଇକ୍ କରିବେ କମେଣ୍ଟ କରିବେ ସେୟାର୍ କରିବାକୁ ଭୁଲିବେନି ଯଦି ଚ୍ୟାନେଲ୍ରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ ଜୟ ଜଗନ୍ନାଥ ନୂଆ ବ୍ଲଗ୍ରେ ନୂତନ ବ୍ଲଗ୍ରେ ଏଇଟା ଦେଖାଯିବ ରହିଲି ବାଏ ବାଏ ଗୁଡ୍ ନାଇଟ୍